ଆଜି ମୋ ଝିଅ କଣ କଥା ହଉଛି? ସୀତାରାମ ସକାଳୁ ସକାଳୁ ଆଲାରାମ ନୁହଁ, ଆମ ଘରର ଛୋଟ ମ୍ୟାଡାମ ଉଠେଇଦେଲେ। ଆଖି ଭଲସେ ଖୋଲିନି, ସେପଟେ ମ୍ୟାଡାମଙ୍କ ଅର୍ଡର, ବୋଉ ଗାଧେଇବାକୁ ଚାଲୁନୁ। ଆଉ ମୁଁ ବିନା ଛୁଟିରେ ଫୁଲ ଟାଇମ କର୍ମଚାରୀ ପରି ଝିଅକୁ ଧରି ସିଧା ବୋଉଙ୍କ ପାଖରେ। ଦେଖୁନାହାନ୍ତି ଏପଟେ ପାଗ ପୁରା ବର୍ଷା ବର୍ଷା, ଆଉ ମ୍ୟାଡାମଙ୍କ ଆଜି ହିଁ ଗାଧେଇବା ଦରକାର। ମୁଁ ଭାବିଲି ଆଜି ଛାଡିଦବା କି, କିନ୍ତୁ ଏଇ ଛୋଟ ମ୍ୟାଡାମଙ୍କ ରୁଲ ରେ ଛୁଟି ବୋଲି କିଛି ନାହିଁ। ତାର ପୁରା ଅଭ୍ୟାସ ହେଇଯାଇଛି କି ସବୁଦିନ ନ ଗାଧେଇଲେ ସେ ଖାଲି ଦିନ ସାରା ଭଲସେ ଶୋଇବନି, ଖାଲି ଚିଡଚିଡ ହଉଥିବ। ତେଣୁ ବର୍ଷା ପାଗ ହଉ କି ଥଣ୍ଡା ପାଗ, ଗାଧେଇବା ଡ୍ୟୁଟି ତ ତାର ଫିକ୍ସ। ପ୍ରଥମେ ଝିଅର ସବୁ କାମ ସାରିଲି, ତାର କାମ ସରିଲା ବେଳକୁ ମୋର ବ୍ୟାଟେରୀ 50% ଡାଉନ। ତାପରେ ରୋଷେଇ ପାଖକୁ ଯାଏ ତ ଦେଖିଲି ନାନୀ ପୁଣି ଆଜି ରୋଷେଇ ଦାୟିତ୍ୱରେ। ମୁଁ ତ କ୍ୟାମେରା ଧରି ଫୁଲ ଟାଇମ କ୍ୟାମେରାମ୍ୟାନ, ଆଉ କଣ ରୋଷେଇ ମୁଁ କରୁନି, କିନ୍ତୁ ଭିଡିଓ ଏମିତି ବନଉଛି ଯେ ସବୁ ମୁଁ ହିଁ କରିଛି। କିନ୍ତୁ ଆଜି ରୋଷେଇର ମୋ ଅବଦାନ ବହୁତ ବଡ ଥିଲା। ଖାଲି ଆଳୁ ମୁଁ ଛଡେଇଲି, ବାକି ସବୁ କାମ ନାନୀ କରିଦେଲେ। ତେବେ ଆଳୁ ଛଡେଇବାର କ୍ରେଡିଟ ଟା କିନ୍ତୁ ମୋର ହିଁ। ଆଜିର ଆଇଟମ ହଉଛି ପଖାଳ, ଛଚିନା ଭଜା, କାଙ୍କଡ ଆଳୁ ଭଜା ଆଉ ଟମାଟୋ ଆଳୁ ଭର୍ତ୍ତା। କି ମସ୍ତ ଖାଇବା। ଖାଇବା କାମ ସରିଲା ପରେ ମ୍ୟାଡାମ ସିଧା ଖେଳିବା ମୋଡରେ। ଭାବୁଥିଲି ଟିକେ ଶୋଇବି, କିନ୍ତୁ ମ୍ୟାଡାମ କହିଲେ ବୋଉ ଶୋଇବା ମନା, ମୋ ସହ ଖେଳ। ଏବେ ମ୍ୟାଡାମଙ୍କ କଥା ଆରମ୍ଭ। ସେ କଣ କହୁଛନ୍ତି ତାଙ୍କୁ ହିଁ ଜଣା, କିନ୍ତୁ ମତେ ହୁଁ କରି ଶୁଣିବାକୁ ପଡୁଛି। ଦେଖୁନାହାନ୍ତି ମୋ ଝିଅ କଣ କହୁଛି, ଆପଣ ମାନେ ବି ଶୁଣନ୍ତୁ। ଯଦି ବୁଝିପାରିବେ କମେଣ୍ଟରେ କହିବେ। କିନ୍ତୁ ଏଇଟା ସତ ଯେ ପିଲାର ଖୁସି ଦେଖିଲେ ସବୁ ଥକା କୋଉଠି ଗାୟବ ହେଇଯାଏ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ। ସୀତାରାମ।